କେଉଁ ଏକ ପ୍ରଥାକୁ ଆଧାର କରି ବାବାଙ୍କର ଅବତରଣକୁ ପ୍ରମାଣିତ କରିପାରିବ ଉତ୍ତର ଭାରତରେ ପ୍ରତିବର୍ଷ ଶ୍ରାଦ୍ଧ ପକାଇବାର ପ୍ରଥା ପ୍ରଚଳିତ ହୋଇ ଆସୁଛି କୌଣସି ବ୍ରାହ୍ମଣ ଦ୍ୱାରା ଆତ୍ମାକୁ ଡାକିଥାନ୍ତି ଏବଂ ତା ସହିତ କଥାବାର୍ତ୍ତା କରିଥାନ୍ତି ତାର କ'ଣ ଆଶା ଅଛି ପଚାରିଥାନ୍ତି ତେବେ ଶରତ ଆସୁନାହିଁ ଆତ୍ମା ହିଁ ଆସୁଛି

ବଞ୍ଚିଥାଉ ଥାଉ ମରିଯାଉଛୁଁ ତେଣୁ ତୁମମାନଙ୍କ ପାଇଁ ଯେପରି ସାରା ଦୁନିଆ ହିଁ ଶେଷ ହୋଇଯାଉଛି ଅଜ୍ଞାନ କାଳରେ ମନୁଷ୍ୟମାନଙ୍କର ମୃତ୍ୟୁ ହେଲେ ସେମାନେ ଏହି ଦୁନିଆରେ ହିଁ ଜନ୍ମ ନିଅନ୍ତି ଦୁନିଆ ତ ପୂର୍ବ ଭଳି କାଏମ ରହିଛି କିନ୍ତୁ କଥାରେ ଅଛି ନିଜେ ମରିଗଲେ ତ ତା ପାଇଁ ଦୁନିଆ ମରିଗଲା କିନ୍ତୁ ସିଏ ମରିଗଲେ ଦୁନିଆର ତ ବିନାଶ ହୋଇନଥାଏ ତାକୁ ପୁଣି ଏହି ଦୁନିଆରେ ଜନ୍ମ ନେବାକୁ ପଡ଼ିଥାଏ ତୁମେ ମରିଗଲ ତେବେ ତୁମ ପାଇଁ ଏ ଦୁନିଆ ମଧ୍ୟ ଶେଷ ହୋଇଯିବ ତୁମେମାନେ ଜାଣିଛ ଯେ ଆମେ ପୁଣି ନୂଆ ଦୁନିଆରେ ଆସିବୁ ଏକଥା ତୁମେ ବ୍ରାହ୍ମଣମାନେ ହିଁ ଜାଣିଛ ଈଶ୍ୱରଙ୍କର ସନ୍ତାନ ହେଲେ ଆମମାନଙ୍କୁ ସତ୍ୟଯୁଗର ଜନ୍ମସିଦ୍ଧ ଅଧିକାର ମିଳିଥାଏ ସ୍ୱର୍ଗର ରାଜତ୍ୱ ମିଳିଥାଏ ନର୍କ ଦୁନିଆ ଶେଷ ହୋଇଯାଏ ଏଥିରେ କୌଣସି ପରିଶ୍ରମ କରିବାର ନାହିଁ केवल बाबा को मन पक मनुष्य जिते मृत्युशे थाए से कहती राम राम कह पुणी जितेबले कोई उठाती सेत बड़े राम नाम सत्य है एक भगवान कहते राम नाम सत्य अटे अर्थात परम पिता परमात्मा जे सत्य अटतिर ही नाम ने उचित ମାଳା ମଧ୍ୟ ରାମ ରାମ କହି ସ୍ମରଣ କରୁଛନ୍ତି ଏହି ରାମ ନାମର ଧ୍ୱନି ଏପରି କରୁଛନ୍ତି ଯେପରି କୌଣସି ବାଦ୍ୟ ବାଜୁଛି ତୁମମାନଙ୍କୁ ବାବା ବୁଝାଉଛନ୍ତି କୌଣସି ପ୍ରକାର ଶବ୍ଦ କର ନାହିଁ କେବଳ ବୁଦ୍ଧିରେ ମନେ ପକାଅ ତୁମେମାନେ ବଞ୍ଚିଛ ବଞ୍ଚିଥାଉ ଥ ବାବାଙ୍କ କଳକୁ ଆସିଲେ ଯେପରି ଏହି ଦୁଃଖର ଦୁନିଆ ଶେଷ ହୋଇଯାଇଥାଏ ବାବା ମୁଁ ଆପଣଙ୍କ କଳାର ହାର ହୋଇଯିବି ରୁଦ୍ରମାଳାର ଗାୟନ ମଧ୍ୟ ରହିଛି ରାମ ମାଳା ବୋଲି କୁହାଯାଏ ନାହିଁ କଳ୍ପ ପୂର୍ବ ଭଳି ରୁଦ୍ରମାଳାରେ ଗୁନ୍ଥା ହେବା ପାଇଁ ଏହି ରୁଦ୍ର ଯଜ୍ଞ ବସିଛ ଅନ୍ୟ କୌଣସି ସତ୍ସଙ୍ଗ ନାହିଁ ଯେଉଁଠାରେ ଏପରି ଭାବୁଛନ୍ତି କି ଆମେ ଈଶ୍ୱର ପିତାଙ୍କ ଗଳାର ହାର ହେବୁ ବାବାଙ୍କ ଠାରୁ ତ ସମ୍ପତ୍ତି ନିଶ୍ଚୟ ମିଳିବ ବାବା ବୋଲି କିଏ କହୁଛି ଆତ୍ମା ଆତ୍ମାରେ ହିଁ ବୁଦ୍ଧି ଅଛି ନା ବୁଦ୍ଧି ହିଁ ବୁଝିପାରୁଛି ଏବଂ କହୁଛି ଆମେ ପ୍ରଥମେ ସଂକଳ୍ପ ଆସୁଛି मेन्द्र द्वार कहिवा बास्तव रमें बाबांर एवं बाबा ही रही अंतिम जन्म गॉडफादर ईश्वर पिता ना। पुणी पचार तुम पाखे ईश्वर पिता ज्ञान अच्छे कह भगवान तो सर्वव्यापी अटंती तेरे कह तुम आत्मा कह परम ते पिता तेरे पिता सर्वव्यापी किपर हमें पे भितर कौन बापा आसीगले कि पिता सर्वव्यापी बोली कहाँ एकदम भुल कथा एक था बुझी, को को बहुत भल भाव बुझि पि अन्य मन बुझाइवाकु रुद्र ज्ञान जज्ञ त प्रसिद्ध अटे रुद्र हौँ किराकार श्रीकृष्ण त साकार अटंती प्रकृत भगवान अटे प्रकृतले भगवान् कहाँको कुष्णको त कु मनुष्य म त बहुत भोला अटंती भटा भगवान हौँ सर्वव्यापी ବାବା ତ ନିଜ ଘରେ ହିଁ ରହୁଛନ୍ତି ନହେଲେ କେଉଁଠି ରହିବେ ଏବେ ବାବା ଏହି ବିଶାଳ ଘରକୁ ଆସିଛନ୍ତି ଏଠାରେ ବିରାଜମାନ ହୋଇଛନ୍ତି କହୁଛନ୍ତି ମୁଁ ଏହାଙ୍କ ୟାନି ବ୍ରହ୍ମାଙ୍କ ସ୍ୱରେ ପ୍ରବେଶ କରିଛି ଯେପରି ବ୍ରାହ୍ମଣମାନଙ୍କ ସରେ ପିତୃପୁରୁଷମାନଙ୍କୁ ଡାକିଥାନ୍ତି ଚିନ୍ତା କର ଯଦି କେହି ନିଜ ପିତାଙ୍କୁ ଶ୍ରାଦ୍ଧ ଖୁଆଉଛନ୍ତି ତେବେ ଆତ୍ମା କହିବ ମୁଁ ଯେ ଏହାଙ୍କର ସ୍ୱରରେ ଆସିଛି ମୁଁ ଏହି ସାରା ପ୍ରବେଶ କରିଛି ଯଦି କିଛି ପଚାରିବାର ଅଛି ତେବେ ପଚାର ପୂର୍ବରୁ ପିତୃପୁରୁଷ ମାନଙ୍କୁ ଡାକିବାର ପ୍ରଥା ବହୁତ ଥିଲା ପିତୃପୁରୁଷ ଆତ୍ମା ଅଟନ୍ତି ନା ପିତୃପୁରୁଷ ଅର୍ଥାତ୍ ଆତ୍ମାଙ୍କୁ ଖୁଆଇଥାନ୍ତି ତ କହିଥାନ୍ତି ଆଜି ଆମର ବୁଢା ବାପାଙ୍କ ଶ୍ରାଦ୍ଧ ଅଛି ଆଜି ଅମୁକଙ୍କର ଶ୍ରାଦ୍ଧ ଅଛି ତେବେ ଆତ୍ମାଙ୍କୁ ହିଁ ଡାକୁଛନ୍ତି ଖୁଆଉଛନ୍ତି ଧରାଯାଉ କାହାର ସ୍ତ୍ରୀ ସହିତ ବହୁତ ସ୍ନେହ ଥିଲା ସେ ସର ଛାଡ଼ିଦେଲା ତେବେ ତା ଆତ୍ମାକୁ ଡାକନ୍ତି କୁହନ୍ତି ମୁଁ ହୀରାର ଫୁଲି ପିନ୍ଧାଇବା ପାଇଁ ପ୍ରତିଜ୍ଞା କରିଥିଲି ତେଣୁ ବ୍ରାହ୍ମଣଙ୍କ ଦ୍ୱାରା ତ ଆତ୍ମାକୁ ଡାକି ତାଙ୍କୁ ହୀରାର ଫୁଲି ପିନ୍ଧାଇଥାନ୍ତି ଆତ୍ମାକୁ ହିଁ ତ ଡାକିଥାନ୍ତି ନା ସର ତ ଆସିପାରିବ ନାହିଁ ଏହି ପ୍ରଥା ଭାରତରେ ହିଁ ରହିଛି ଯେପରି ତୁମେମାନେ ସୂକ୍ଷ୍ମ ଲୋକକୁ ଯାଉଛ କାହାର ମୃତ୍ୟୁ ହେଲେ ତାଙ୍କର ଭୋଗ ଲଗାଉଛ ତେବେ ତାଙ୍କର ଆତ୍ମା ସୂକ୍ଷ୍ମ ଲୋକକୁ ଆସିଥାଏ ଏକଥା ବିଲକୁଲ ନୂଆ ଯଦି ଏକଥା କେହି ଭଲ ଭାବରେ ବୁଝିନଥିବ ତେବେ ସଂଶୟ ଆସିବ ଯେ ଏସବୁ କ'ଣ କରୁଛନ୍ତି ଦେଖ ବ୍ରାହ୍ମଣ ମାନଙ୍କର ନୀତି ନିୟମ କିପରି ସବୁ ମନ୍ଦିରମାନଙ୍କର ଭୋଗ ଲଗାଉଛନ୍ତି ପିତୃପୁରୁଷମାନଙ୍କୁ ଭୋଗ ଲଗାଉଛନ୍ତି ଗୁରୁ ନାନକଙ୍କ ଆତ୍ମାକୁ ଭୋଗ ଲଗାଉଛନ୍ତି ଏବେ ତ ଏବେ ସେ କେଉଁଠି ଅଛନ୍ତି ଏକଥା ବୁଝିପାରୁନାହାନ୍ତି तुमे त जाछ जो धर्म स्थापना गरिजाइसेठपरि बाबा मु त ब्राह्मण धर्म स्थापना गरु सतित पावन अटंती तो पवित्र आत्मा हिँड आसे धर्म स्थापना गरिप्रधा आत्मा त पो सत रज त आसवाक हिँड ए समय समस्त आत्मा म कबर भित्र अन्ति ବାବା ତ ହେଉଛନ୍ତି ପତିତ ପାବନ ସେ କେବଳ କବର ଭିତରେ ରହୁନାହାନ୍ତି ମନୁଷ୍ୟକୁ ପତିତ ପାବନ କୁହାଯାଇ ପାରିବ ନାହିଁ ପତିତ ପାବନ ଅର୍ଥାତ ସମଗ୍ର ଦୁନିଆର ପତିତ ପାବନ ପତିତ ଦୁନିଆକୁ ପବିତ୍ର ତ ବାବାଙ୍କ ବ୍ୟତୀତ ଆଉ କେହି କରିପାରିବେ ନାହିଁ ସେମାନେ ତ ନିଜେ ନିଜର ଧର୍ମ ସ୍ଥାପନା କରିବା ପାଇଁ ଆସନ୍ତି ଖ୍ରୀଷ୍ଟିଆନ ଧର୍ମର ସମସ୍ତ ବଂଶାବଳୀ ସେଠାରେ ବା ପରମଧାମରେ ଥିଲେ

ହୋଇଯାଇଛି ଉଦାହରଣ ସ୍ୱରୂପ କଲିକତାରେ ବଟ ବୃକ୍ଷ ଦେଖାଉଛନ୍ତି ବହୁତ ବଡ଼ ବୃକ୍ଷ ତାର ମୂଳ ସଢ଼ିଯାଇଛି ବାକି ସମସ୍ତ ଶାଖା ପ୍ରଶାଖା ଛିଡ଼ା ହୋଇଛି ଏହା ମଧ୍ୟ ସୃଷ୍ଟିରୁ ବି କଳ୍ପ ବୃକ୍ଷ ଅଟେ ମୂଳ ଧର୍ମ ଦେବୀ ଦେବତା ଧର୍ମ ନାହିଁ ବାକି ସମସ୍ତ ଧର୍ମ ରହିଛି ବିଜ ଥିଲେ ତ ସ୍ଥାପନା ହେବ ନା ବାବା କହୁଛନ୍ତି ମୁଁ ପୁଣି ଥରେ ଆସି ସ୍ଥାପନା କରାଉଛି ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା ଶଙ୍କରଙ୍କ ଦ୍ୱାରା ବିନାଶ ବାସ୍ତବରେ ଅନେକ ଧର୍ମର ବିନାଶ ହୋଇଥିଲା ମହାଭାରତ ଲଢ଼େଇ ସମୟରେ ଯେଉଁମାନେ ରାଜ୍ୟକୁ ଶିକ୍ଷାର ଅଭ୍ୟାସ କରିବେ ତାଙ୍କ ପାଇଁ ରାଜଧାନୀ ସ୍ଥାପନା ହୋଇଯିବ ତୁମେମାନେ ଜାଣୁଛ ଯେ ଏବେ ଆମେ ବାବାଙ୍କ ପାଖକୁ ଯିବା ପୁଣି ନୂଆ ଦୁନିଆକୁ ଆସିବା ପୁଣି ମନୁଷ୍ୟ ସୃଷ୍ଟିରୁ ବି କଳ୍ପବୃକ୍ଷର ବୃଦ୍ଧି ହେବ ଯେଉଁ ଦେବୀ ଦେବତା ଧର୍ମ ଥିଲା ତାହା ଏବେ ପ୍ରାୟ ଲୋପ ହୋଇଯାଇଛି ବାବା କହୁଛନ୍ତି ମୁଁ ପୁଣି ଥରେ ଆସି ଦେବୀ ଦେବତା ଧର୍ମର ସ୍ଥାପନା କରୁଛି ଭାରତ ଯାହାଦିନେ ସର୍ବୋଚ୍ଚ ଥିଲା ଏବେ ସେହି ଭାରତକୁ ଗ୍ରହଣ ଲାଗିଯାଇଛି କାମ ଚିତା ଉପରେ ବସିବାରୁ ତୁମମାନଙ୍କର ଆତ୍ମା କଳା ହୋଇଯାଇଛି ଏବେ ତୁମେମାନେ ପୁଣି ଜ୍ଞାନ ଅଗ୍ନି ଦ୍ୱାରା ଗୋରା ବା ପବିତ୍ର ହେଉଛ ତୁମେମାନେ ଶ୍ୟାମଳ ହୋଇଯାଇଥିଲ ଶ୍ୟାମଳକୁ ଗୋରା ସୁନ୍ଦର ପରମ ପିତା ପରମାତ୍ମା ହିଁ କରୁଛନ୍ତି ଶିବ ବାବାଙ୍କର ଶ୍ରୀମତ ମିଳୁଛି परमपिता परमात्मार आत्मा तो सदा सर्वदा पवित्र अटे आत्मा हि सुना था एबे तुमे एमे जानिछ ए पुराना दुनि विनाश हो समस्त मृत्यु पि रम कुहबो क केही रहे नै देखत्युला को सब स्थान दिया गला भे भयो खत हो गछलतार पोक लाग ତେବେ ସେଥିରେ ପାଉଁଶ ପକାଇଥାନ୍ତି ଏବେ ତ ସାରା ପୃଥିବୀକୁ ବହୁତ ପାଉଁଶ ମିଳିବ ବଡ଼ ବଡ଼ ସନ୍ନ୍ୟାସୀ ମହାତ୍ମା ମାନଙ୍କର ମୃତ୍ୟୁ ହେଲେ ସେମାନଙ୍କ ପାଉଁଶକୁ ଏଭଳି ଭାବରେ ପକାଇ ନଥାନ୍ତି ସବୁଠାରୁ ଉତ୍ତମ ହେଉଛନ୍ତି ସନ୍ନ୍ୟାସୀ ଏବେ ତ ବହୁତଙ୍କର ମୃତ୍ୟୁ ହେବ କେତେ ଖତ ମିଳିବ ତେବେ ସୃଷ୍ଟି କାହିଁକି ଭଲ ଭଲ ଶସ୍ୟ ଆଦି ନ ଦେବ ସତ୍ୟ ଯୁଗରେ ସବୁ ହରାଭରା ପରିବା ମିଳିବ ए दुनिया को नुवा गढिपूर्ण समत लाग तुमे विचार क ते खत मियो ति केवल भारत केते भाला भाला सा दुनिया पड़ी दु, दुनिया को भारतको सठारेस भल भनौँ जिनिस नुनियाँप खत पढि सारा दुनियाँ नुवा सूक्ष्मते तुमको वैकुठर सुबिरस पियाउँदै वैकुण्ठर बगिचा आदि र साक्षात्कार गराउ ପିଲାମାନେ ବହୁ ସାକ୍ଷାତକାର କରିଛନ୍ତି ସାକ୍ଷାତକାରରେ ଶୁବିର ସ୍ନାନ କରି ଆସୁଛନ୍ତି ରାଜକୁମାର ରାଜକୁମାରୀମାନେ ବଗିଚାରୁ ଫଳ ନେଇ ଆସୁଥିଲେ ଏବେ ସୂକ୍ଷ୍ମ ଲୋକରେ ତ ବଗିଚା ହୋଇପାରିବ ନାହିଁ ନିଶ୍ଚିତ ଭାବରେ ବୈକୁଣ୍ଠକୁ ଯାଇଥିବେ ସମସ୍ତଙ୍କୁ ତ ସାକ୍ଷାତକାର କରାଇବେ ନାହିଁ ଯେଉଁମାନେ ନିମିତ୍ତ ସେହିମାନଙ୍କୁ ହିଁ ସାକ୍ଷାତକାର କରାଇଥାନ୍ତି ହୋଇପାରେ ଯଦି ତୁମେମାନେ ୟାଦ ରହିବ ଶେଷ ପର୍ଯ୍ୟନ୍ତ ବାବାଙ୍କର ହୋଇ ରହିବ ତେବେ ଶେଷ ସମୟରେ ତୁମମାନଙ୍କୁ ମଧ୍ୟ ସାକ୍ଷାତକାର ହେବ ପ୍ରଥମେ ତ ଗୋଶାଳା ହେବାର ଥିଲା ଭଟିରେ ସମ୍ପୂର୍ଣ୍ଣ ହେବାର ଥିଲା ତେଣୁ ବହୁତ ଆସିଗଲେ ତୁମମାନଙ୍କୁ ବୁଝାଯାଉଛି ଯେ କେବଳ କାହାକୁ ପତ୍ରିକା ଦେଇଦେଲେ ସେମାନେ ବୁଝିପାରିବେ ନାହିଁ ବୁଝାଇବା ପାଇଁ ଶିକ୍ଷକ ନିଶ୍ଚିତ ଆବଶ୍ୟକ ଶିକ୍ଷକ ଗୋଟିଏ ସେକେଣ୍ଡରେ ବୁଝାଇଦେବେ ଯେ ଇଏ ହେଉଛନ୍ତି ତୁମର ବାବା ଇଏ ହେଉଛନ୍ତି ବୁଢ଼ା ବାପା ଇଏ ହେଉଛନ୍ତି ଅବିନାଶୀ ପିତା ସ୍ୱର୍ଗର ରଚୟିତା ଯଦି ତୁମେମାନେ କାହାକୁ କେବଳ ପତ୍ରିକା ଦେବ ତେବେ ସେମାନେ ପତ୍ରିକା ଦେଖି ଫୋପାଡ଼ି ଦେବେ କିଛି ବି ବୁଝିପାରିବେ ନାହିଁ ଏତିକି ନିଶ୍ଚୟ ଭାବରେ ବୁଝାଇବାକୁ ହେବ ଯେ ବାବା ଆସିଛନ୍ତି ତୁମର କର୍ତ୍ତବ୍ୟ ହେଲା ଏକଥା ନାଗରା ପିଟିବା ବା ପ୍ରଚାର କରିବା ବାସ୍ତବରେ ଯାଦ କୌର ମଧ୍ୟ ଅଛନ୍ତି ମହାଭାରତ ଯୁଦ୍ଧ ମଧ୍ୟ ନିକଟରେ ହେବାକୁ ଯାଉଛି ତେବେ ନିଶ୍ଚିତ ଭାବରେ ରାଜକର ଶିକ୍ଷା ପରମାତ୍ମା ମଧ୍ୟ ଉପସ୍ଥିତ ଥିବେ ନିଶ୍ଚିତ ସ୍ୱର୍ଗର ସ୍ଥାପନା ମଧ୍ୟ ହେବ ଗୋଟିଏ ଧର୍ମର ସ୍ଥାପନା ଏବଂ ଅନେକ ଧର୍ମର ବିନାଶ ହେବ ତୁମେମାନେ ଜାଣିଛ ଯେ ଆମେ ନରରୁ ନାରାୟଣ ନାରୀରୁ ଲକ୍ଷ୍ମୀ ହେବୁ ଏହା ହିଁ ହେଉଛି ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ମନୁଷ୍ୟର ଦେବତା ହେବା ପାଇଁ ସମୟ ଲାଗିନଥାଏ देवता केवळ सूर्यवंश आत्मा मी कुहाय चंद्रवंशर आसुथा आत्मा मला क्षत्रिय कुहावचिवे प्रथम देवता हेबा आवश्यक ना फेल क्षेत्र क्षत्रिय होऊन तबे बाबा कहोती मिठे मिठे शिखल दे, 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 दे। काहार पिला शिखलदे जाय थाए एवं से पुणी 6 8 मास पर्यंत थाए तबे केते स्नेहर सहित आशी थाए तार को केते खुसी लागिथाए यहीपरि ए, ए बाबा जे मोर कि मो स्नेक सन्त तुमे पाँच हजार वर्ष पर पुनर्वार आसि मोसहित मिसु हे मोर आदर पिला पिने तुमे मो ठुलो अलगाहुई वर्तमान पुनर्वार आसि मिसु अविनाश ने नै दैवी दुनिया रो स्वराज्य तुम म ईश्वर जन्मसिद्ध अधिकार अटे बाबा तुम म अविनाश सम्पत्ति देवाई आसि ଇଏ ହେଉଛନ୍ତି ସ୍ଵର୍ଗୀୟ ଈଶ୍ୱରୀୟ ପିତା କହୁଛନ୍ତି ତୁମମାନଙ୍କ ପାଇଁ କେତେ ବଡ଼ ଉପହାର ଆଣିଛି କିନ୍ତୁ ତୁମମାନଙ୍କୁ ସେତିକି ଯୋଗ୍ୟ ହେବାକୁ ପଡ଼ିବ ଶ୍ରୀମତରେ ଚାଲିବାକୁ ହେବ ମମା ବାବା କହି ଯଦି ପୁଣି ଭୁଲି କଲ କିମ୍ବା ଛାଡ଼ପତ୍ର ଦେଇଦେଲ ତେବେ ଗଳାର ହାର ହୋଇପାରିବ ନାହିଁ ପିଲାମାନଙ୍କୁ କେତେ ସ୍ନେହ କରୁଛନ୍ତି ବାବା ପିଲାମାନଙ୍କୁ ନିଜ ମୁଣ୍ଡ ଉପରେ ରଖୁଛନ୍ତି ଅବିନାଶୀ ବାବାଙ୍କର କେତେ ସନ୍ତାନ ଅଛନ୍ତି ବାବା ପିଲାମାନଙ୍କୁ କେତେ ଉପରେ ନିଜର ମସ୍ତକ ଉପରେ ରଖିଥାନ୍ତି ଯେଉଁମାନେ ପାଦ ତଳେ ପଡ଼ୁଥିଲେ ସେମାନଙ୍କୁ ନିଜ ମସ୍ତକ ରଖୁଛନ୍ତି ତେଣୁ କେତେ ଖୁସି ରହିବା ଆବଶ୍ୟକ ଏବଂ ଶ୍ରୀମତରେ ଚାଲିବା ଆବଶ୍ୟକ କେବଳ ଜଣଙ୍କର ଶ୍ରୀମତରେ ଚାଲିବାକୁ ହେବ ଯଦି ନିଜ ମନମତରେ ଚାଲିଲେ ତେବେ ମଲେ ଯଦି ଶ୍ରୀମତରେ ଚାଲିବ ତେବେ ଶ୍ରେଷ୍ଠରୁ ଶ୍ରେଷ୍ଠ ମନୁଷ୍ୟ ଅର୍ଥାତ୍ ଦେବତା ହେବ ବାବା ପଚାରୁଛନ୍ତି ନା କି ତୁମେ ନମ୍ବର ରଖି ପାସ୍ କରିବ ବାବା ମଧ୍ୟ କହୁଛନ୍ତି ସୂର୍ଯ୍ୟବଂଶୀ ହୁଅ ତେବେ ମମା ବାବାଙ୍କୁ ଅନୁସରଣ କରିବାକୁ ହେବ ନିଜ ସମାନ ସ୍ୱଦର୍ଶନ ଚକ୍ରଧରି କରାଇବାକୁ ହେବ ଶିବ ବାବାଙ୍କ ସମ୍ମୁଖକୁ ଆଣିଲେ ବାବା ପଚାରନ୍ତି କେତେଜଣଙ୍କୁ ନିଜ ସମାନ କରିଛ କେତେ ମଉଜର କଥା ତୁମେମାନେ ଏ କଥା ବୁଝିପାରିବ कई नुआ मैने कथा बिलकुल बुझीपारे ना किसी मनुष्य देवता हबार कलेज कहक तो सात दिन मध्य बहुत भल रंग लग जा का कहक बिलकुल रंग लगूना बहुत मेहनत करने को पड़ी तो बाबा प्रथम कथा कथ पा बुझाई कि प्रथम समस्त कह अविनाशी पिता को जाच ते कह से तो मो भर अच्छा सर्वव्यापी अटंती ତେବେ ତ ପୁଣି ପଚାରିବାର ଆବଶ୍ୟକତା ହିଁ ନାହିଁ ଯଦି ବାପା ବୋଲି କହୁଛ ତେବେ ବାପା ତୁମ ଭିତରେ ୟା ମୋ ଭିତରେ କିପରି ରହିପାରିବ ବାବାଙ୍କ ଠାରୁ ତ ସମ୍ପତ୍ତି ନେଇଥାନ୍ତି ତେବେ ପ୍ରଥମେ ପ୍ରଥମେ ଅଲଭ ବା ଭଗବାନଙ୍କ ଉପରେ ବୁଝାଅ ବାବା କହୁଛନ୍ତି ହେ ମୋର ଶିଖିଲୋଧେ ସନ୍ତାନମାନେ ଏପରି କଥା କୌଣସି ସାଧୁ ସୁନ୍ୟାସୀ କହିପାରିବେ ନାହିଁ

मातापिता बाप दादाको मधुर स्नेह स्नेहवरा स्मृति एवं सुप्रभात आत्मिक पिताको आत्मिक संतान सन्त नमस्ते आत्मिक संतान सन्तर आत्मिक पिता नमस्ते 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 धारणा मुख्य सारांश एक नम्बर मातापिता अनुसरण निज समान सेवा करिबा को हेबो निजे सुदर्शन चक्रधारी हेबा सहित अन्य मध्य दुई नंबर बाबांकर गळार हार हेबा पई हेले बुद्धि रे बाबांको मने पकाईबा को हेबा कोनसे शब्द करिवार आवश्यकता नाही जोगर लगन रे को हेबा वरदान देह अभिमानर त्याग द्वारा सर्वदा समान रे स्थित रहउतिबा सम्मान धरी आत्मा हो विस्तार जेउ पिला मने गुटिए जन्म रे देह अभिमान को त्याग करी ସୋମାନେ ସ୍ଥିତ ରହିଛନ୍ତି ସେମାନଙ୍କୁ ଏହି ତ୍ୟାଗର ପ୍ରତିଦାନରେ ଭାଗ୍ୟ ବିଧାତା ପିତାଙ୍କ ଦ୍ୱାରା ସାରା କଳ୍ପ ପାଇଁ ସମ୍ମାନଧାରୀ ହେବାର ଭାଗ୍ୟ ପ୍ରାପ୍ତ ହୋଇଥାଏ ଅଧା କଳ୍ପ ପ୍ରଜାମାନଙ୍କ ଦ୍ୱାରା ସମ୍ମାନ ପ୍ରାପ୍ତ ହୋଇଥାଏ ଆଉ ଅଧାକଳ୍ପ ଭକ୍ତମାନଙ୍କ ଦ୍ୱାରା ସମ୍ମାନ ପ୍ରାପ୍ତ କରୁଛ ଏବଂ ବର୍ତ୍ତମାନ ସମୟରେ ସଙ୍ଗମ ଯୁଗରେ ତ ସ୍ୱୟଂ ଭଗବାନ ନିଜର ସୋମାନ ଧାରୀ ପିଲାମାନଙ୍କୁ ସମ୍ମାନ ଦେଉଛନ୍ତି